ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ, ହେଲା? ପଞ୍ଚମ ଶ୍ରେଣୀ ସାହିତ୍ୟର ଗଳ୍ପ ବିଭାଗ, ଶୁଖିଲା ପତ୍ରର କଥା, ହେଲା? ତ ପାଠଟି ଆମେ ପଢ଼ିବା ପୂର୍ବରୁ କିଛି ତାହାର ନୂତନ ଶବ୍ଦ ଓ ତାର ଅର୍ଥ ଜାଣିଯିବା, ହେଲା? ଯେକୌଣସି ପାଠର ପ୍ରଥମେ ଯଦି ଆମେ ନୂତନ ଶବ୍ଦ ଓ ତାର ଅର୍ଥ ଯଦି ଫାଷ୍ଟ ବୁଝିଯିବା, ତ ପାଠଟା ଆମକୁ ବୁଝିବାକୁ ଆମକୁ ସହଜ ଲାଗିବ। ସହଜରେ ଆମେ ପାଠଟିକୁ ବୁଝିଯିବା, ହେଲା? ଦେଖ, ପ୍ରଥମେ ହେଲା କ'ଣ ଲେଖିଛି? ସମାପନ, ହେଲା? ସମାପନର ଅର୍ଥ କ'ଣ? ଶେଷ, ହେଲା? ତାପରେ ଆସିଲା ନିରୀକ୍ଷଣ। ନିରୀକ୍ଷଣର ଅର୍ଥ କ'ଣ? ଭଲ ଭାବରେ ଦେଖିବା। ଆସିଲା ତାତ୍ପର୍ଯ୍ୟ। ତାତ୍ପର୍ଯ୍ୟର ଅର୍ଥ ହେଉଛି ମର୍ମ, କାରଣ ବା ଉଦ୍ଦେଶ୍ୟ, ହେଲା? ଗୋଟେ ଜିନିଷର କାରଣ ଜାଣିବା ବା ଉଦ୍ଦେଶ୍ୟ ଜାଣିବା ହେଉଛି ତାତ୍ପର୍ଯ୍ୟ। ସାଉଁଟିବା, ହେଲା? ଏହାର ଅର୍ଥ ହେଉଛି କ'ଣ? ଗୋଟାଇବା ବା ଏକତ୍ରିତ କରିବା। ତାପରେ ଆସିଲା ନିଷ୍ଠା। ନିଷ୍ଠାର ଅର୍ଥ କ'ଣ? ଆଗ୍ରହର ଦୃଢ଼ତା, ହେଲା? ଗୋଟେ କାମ ଆମେ ନିଷ୍ଠାର ସହିତ କରିବା ପରେ ଆଗ୍ରହ ବା ଇଚ୍ଛା ଶକ୍ତି, ପୁରା ଖୁସି ମନରେ କରିବା, ହେଲା? ତାପରେ ଆସିଲା ଶୂନ୍ୟ ହସ୍ତ। ଏହାର ଅର୍ଥ ହେଉଛି ଖାଲି ହାତ। ତାପରେ ଆସିଲା ନାନାବିଧ। ଏହାର ଅର୍ଥ କ'ଣ? ବିଭିନ୍ନ ପ୍ରକାର। ତାପରେ ଅଧ୍ୟୟନ। ଏହାର ଅର୍ଥ ହେଉଛି ଶିକ୍ଷା। ସ୍ୱରୂପ। ଏହାର ଅର୍ଥ ହେଉଛି ନିଜ ରୂପ। ସ୍ୱର ଅର୍ଥ ହେଉଛି ନିଜ ରୂପ, ହେଉଛି ନିଜର ରୂପ, ହେଲା? ପରିହାସ। ଏହାର ଅର୍ଥ କ'ଣ? ଥଟ୍ଟା। ଆମେ ଜଣକୁ ଥଟ୍ଟା ପରିହାସ ଯେଉଁ କରୁଛେ, ମଜା କରୁଛେ, ହେଲା? ଅନ୍ୟତ୍ର। ଏହାର ଅର୍ଥ ଅନ୍ୟଠାରେ, ଅନ୍ୟଠାରେ ବା ଅନ୍ୟ ଜାଗାରେ, ହେଲା? ଅଭିଳାଷ। ଏହାର ଅର୍ଥ ଇଚ୍ଛା ଆଉ ଉଦ୍ଦେଶ୍ୟ। ପ୍ରତ୍ୟାବର୍ତ୍ତନ ମାନେ ଫେରିବା। ତାପରେ ଆସିଲା ଆଶା। ଆଶାର ଅର୍ଥ କ'ଣ? ଆଶ୍ରୟ ବା ଭରସା। ଆମେ ଗୋଟେ ଜିନିଷ, ହଁ, ଏଇଟା ଆମ କାମଟା ହେଇଯିବ ବୋଲି ଆମେ ଯେଉଁ ଆଶା କରୁଛେ, ସେଇଟା ହେଉଛି, ହେଲା, ଆଶ୍ରା। ଆଶ୍ରାର ଅର୍ଥ କ'ଣ? ଆଶ୍ରୟ ବା ଭରସା। ଉଦ୍ଦିଷ୍ଟ। ଏହାର ଅର୍ଥ କ'ଣ? ଅଭିପ୍ରେତ, ଉତ୍ସର୍ଗୀକୃତ। ତାପରେ ହତାଶ। ଏହାର ଅର୍ଥ କ'ଣ? ନିରାଶ ହେବା, ହେଲା? କୌଣସି ଯଦି କାମ ଯଦି ଆମର ନହେଲା, ଆମେ ନିରାଶ ହେଉଛି, ହଁ, ଆମର ଏ କାମଟା ହେଇପାରିଲାନି ବୋଲି, ହେଲା? ସେ ଭାବନାଟା ହେଉଛି ନିରାଶ ହେବା। ତାପରେ ଆସିଲା ସାକ୍ଷାତ। ସାକ୍ଷାତର ଅର୍ଥ କ'ଣ? ଦେଖା ହେବା, ହେଲା? ଏଡ଼ାଇବା। ଏହାର ଅର୍ଥ କ'ଣ? କଥା ଭାଙ୍ଗିବା। ତାପରେ ଅନିଚ୍ଛା। ଅନିଚ୍ଛାର ଅର୍ଥ କ'ଣ? ଅନାଗ୍ରହ ବା ନିଜର ଇଚ୍ଛା ନଥିବ ଯେଉଁଠି, ଯେଉଁ କାମର ଆମର ଇଚ୍ଛା ନଥିବ ଯେଉଁ କାମ କରିବା ପାଇଁ, ହେଲା? ଆମର ଇଚ୍ଛା ଯେଉଁ ନଥିବ ଯେଉଁ କାମ, ସେଇଟା ହେଉଛି ଅନିଚ୍ଛା। ପରମ। ଏହାର ଅର୍ଥ କ'ଣ? ଶ୍ରେଷ୍ଠ। ସମିଧ। ଏହାର ଅର୍ଥ କ'ଣ? ହୋମ ଓ ଯଜ୍ଞ ପାଇଁ ବ୍ୟବହାର ହେଉଥିବା କାଠ। ହୋମ ବା ଯଜ୍ଞ ପାଇଁ ଗୋଟେ ଛୋଟ ଛୋଟ କାଠ ଆସୁଛି, ହେଲା? ସେଇଟାକୁ କୁହାଯାଏ ସମିଧ। ତାପରେ ଆସିଲା ମନ ପସନ୍ଦ। ଏହାର ଅର୍ଥ କ'ଣ? ମନକୁ ପାଇଲା ଭଳି, ହେଲା? ଧଇଁ ସଇଁ। ଏହାର ଅର୍ଥ କ'ଣ? ଅଧିକ ଶ୍ରମ କାରଣରୁ ସୃଷ୍ଟି ହେଉଥିବା ଲଗାତାର ଶ୍ୱାସକ୍ରିୟା, ହେଲା? ଆମେ ଯଦି ଗୋଟେ ଜାଗାକୁ ଯିବା କିମ୍ବା ଦୌଡ଼ି ଦୌଡ଼ି ଆମେ ଯିବା, ଆମ ଶ୍ୱାସକ୍ରିୟା କ'ଣ ହେଉଛି? ତୀବ୍ର ହେଇଯାଉଛି, ହେଲା? ତ ସେଇଟା ହେଉଛି ଧଇଁ ସଇଁ। ତାପରେ ଆମେ ଯଦି ରହିବା ଗୋଟେ ଜାଗାରେ, ଆମକୁ କ'ଣ ଲାଗିବ? ଧଇଁ ସଇଁ ଲାଗୁଛି, ହାଲିଆ ଲାଗୁଛି। ହେଉଛି ଅଧିକ ଶ୍ରମ କାରଣରୁ, ହେଲା? ଅଧିକ ଶ୍ରମ କାରଣରୁ ସୃଷ୍ଟି ହେଉଥିବା ଲଗାତାର ଶ୍ୱାସକ୍ରିୟା। ଶ୍ୱାସକ୍ରିୟାଟା ସେତେବେଳେ କ'ଣ ହୁଏ? ବଢ଼ିଯାଏ। ତାପରେ ଆସିଲା ଅବ୍ୟର୍ଥ। ଏହାର ଅର୍ଥ କ'ଣ? ଯାହା ଲକ୍ଷ୍ୟରୁ ଦୂରେଇ ଯିବ ନାହିଁ, ଅସଫଳ ନୁହେଁ, ହେଲା? ମାନେ ଅବ୍ୟର୍ଥ ମାନେ ସେ କାମଟା ହେବ ହିଁ ହେବ, ହେଲା? ସଫଳ ହେବ ସେ କାମଟା। ସେଇଟା ହେଉଛି ଅବ୍ୟର୍ଥ, ହେଲା? ନେକ୍ସଟ କ୍ଲାସ୍ରେ ଆମେ ଶୁଖିଲା ପତ୍ର କଥା ପାଠଟା ଗଳ୍ପ ଆଲୋଚନା କରିବା, ହେଲା? ଜୟ ଜଗନ୍ନାଥ।